ମୁଁ ତ ବ୍ୟକ୍ତିଗତ ଭାବରେ ଗଭୀର ମର୍ମାହତ ଦୁଃଖିତ। ଆଉ ମୁଁ କେବଳ ନୁହେଁ, ଦର୍ଶକମାନେ ଯେଉଁମାନେ ତାକୁ ଭଲ ପାଆନ୍ତି, ଆଉ ଆମ ଓଲିଉଡ଼ ଜଗତ ମାନେ ସବୁ କଳାକାରମାନେ, ସବୁ ଟେକ୍ନିସିଆନ୍ ମାନେ ସମସ୍ତେ ଆଜି ଦୁଃଖିତ। ସମସ୍ତଙ୍କ ମନ ଭିତରେ ଅନେକ କଷ୍ଟ ଯନ୍ତ୍ରଣା, ଗୋଟିଏ ପରେ ଜଣକ ପରେ ଜଣେ ଚାଲିଯାଉଛନ୍ତି। ଏବଂ ପିଣ୍ଟୁ ସେ ଶୂନ୍ୟସ୍ଥାନକୁ ପୂରଣ କରିଥିଲା, ଯେତେବେଳେ ବିଜୟ ମହାନ୍ତି, ମିର ଦାସ କି ଅଜୟ ଦାସ, ହର ପଟ୍ଟନାୟକ, ମୀନକେତନ, ଏଇସବୁ ଯେଉଁ ବହୁତ ସୁନ୍ଦର ଅଭିନେତାମାନେ ଆମକୁ ଛାଡ଼ି ଚାଲିଗଲେ, ତା'ପରେ ପିଣ୍ଟୁ ନନ୍ଦ ସବୁପ୍ରକାର ସେ ଅଭିନୟ କରିପାରୁଥିଲେ। ତାଙ୍କ ଜୀବନ୍ତ ଅଭିନୟ ପାଇଁ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଲୋକମାନେ, ନାୟକମାନେ ପପୁଲାର ହୁଅନ୍ତି, ଖଳନାୟକମାନେ ପପୁଲାର ହୁଅନ୍ତି, ହିରୋଇନ୍ ମାନେ ପପୁଲାର ହୁଅନ୍ତି, ଗୋଟେ ସହକଳାକାର ହେଇ ପିଣ୍ଟୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଏବଂ ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛି, ମୋର ଧାରାବାହିକ ହଉ, ଚଳଚ୍ଚିତ୍ର ହଉ, ସେଥିରେ ବି ଅଭିନୟ କରୁଥିଲା। ଏବଂ ପରବର୍ତ୍ତୀ କାଳରେ ଆମେ ଏକାଠି ଅନେକ ଚଳଚ୍ଚିତ୍ର ଅଭିନୟ କରିଥିଲୁ। ତେଣୁ ତା ଅଭିନୟ ଜୀବନ୍ତ ଥିଲା, ତା'ର ବ୍ୟକ୍ତିତ୍ୱ ଜୀବନ୍ତ ଥିଲା, ସେ ପରିବେଶକୁ ଭାରି ହାଲକା କରିପାରୁଥିଲା, ଅଭିନୟ ଭାରି ନେଚୁରାଲ ଆକ୍ଟିଂ ତା'ର ଥିଲା। ତେଣୁ ସମସ୍ତେ ତାକୁ ଲୋଡ଼ୁଥିଲେ, ଖୋଜୁଥିଲେ, ଭଲ ପାଉଥିଲେ, ସବୁ ପ୍ରକାର ଅଭିନୟ କରୁଥିଲେ। ଇଜ୍ ଏ ଭର୍ସାଟାଇଲ୍ ଆକ୍ଟର। ତା ଦେହ ଯେତେବେଳେ ଖରାପ ହେଲା, ସବୁ ବର୍ଗ ଲୋକମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, କିଏ ଆର୍ଥିକ ସାହାଯ୍ୟ କରୁ, କିଏ ମାନସିକ ସ୍ତରରେ କରୁ, କିଏ ଆଶୀର୍ବାଦ ଦେଉ, କିଏ ଶୁଭେଚ୍ଛାର ବାର୍ତ୍ତା କରୁ, କିଏ ଠାକୁରଙ୍କୁ ପୂଜା କରୁ, ସମସ୍ତେ ତାଙ୍କୁ ଇଏ କରିଥିଲେ। କିନ୍ତୁ ସେ ରହିଲାନି, ଏଠୁ ଦିଲ୍ଲୀ ଗଲା, ଦିଲ୍ଲୀରୁ ହାଇଦ୍ରାବାଦ ଗଲା। ଆମେ ଆଶା କରୁଥିଲୁ ସବୁ ଭିତରେ ଯେ ସେ ପୁଣି ଫେରିବ, ପୁଣି ଆମ ପାଖକୁ ଆସିବ, ଆମ ସହିତ ଅଭିନୟ କରିବ, କିନ୍ତୁ ତା ସମ୍ଭବ ହେଲାନି। ଆଉ ସେ ଚାଲିଗଲା, ଆଉ ଆମେ ସମସ୍ତେ ଦୁଃଖିତ, ବିଶେଷ କରି ତା ପରିବାରବର୍ଗ, ତା'ର ଭାଇ ଭାଉଜ, ତା ବାପା ମାଆ, ତା ସ୍ତ୍ରୀ, ତା ପିଲାମାନେ, ଯେଉଁମାନେ ପିଣ୍ଟୁକୁ ହରେଇଲେ ସେମାନେ ବି ତାଙ୍କ ଫେରି ପାଇବେନି। ତେଣୁ ସେମାନଙ୍କୁ ଈଶ୍ୱର ଧୈର୍ଯ୍ୟ ଦିଅନ୍ତୁ, ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏବଂ ପିଣ୍ଟୁର ଅମର ଆତ୍ମାର ସଦ୍ଗତି ହେଉ, ଏତିକି କାମନା କରି। ସାର୍, ଅର୍ଥ ବାଧକସାଜି ଲାଗି ଆମେ ଯଦି କହିବା, 50 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା, ତାପରେ ବିଳମ୍ବ ହେଲା, ଦିଲ୍ଲୀରୁ ହାଇଦ୍ରାବାଦ ଗଲେ, କିଛି ସେଠି ନାହିଁ, ସେଠି ପଇସା ପାଇଁ ହେଲା ନାହିଁ। ତା'ର ଯେଉଁ ବ୍ଲଡ଼ ମେସିଂ କରିକିରି ସମାନ ଦେବାର ପରିସ୍ଥିତି ଅସୁବିଧା ହୋଇଥିଲା ଦିଲ୍ଲୀରେ, ତାଙ୍କ ନିୟମ କାନୁନ ଅଲଗା ଥିଲା, ତ ହାଇଦ୍ରାବାଦ ସେ ଯାଇଥିଲା। ଅର୍ଥ ତ ଲୋକମାନେ ଯୋଗେଇଥିଲେ, ସମସ୍ତେ ସାହାଯ୍ୟ ସହଯୋଗ କରିଥିଲେ, କଳାକାରମାନେ ବି ଦେଇଥିଲେ, ବାହାର ଲୋକମାନେ ବି ସାହାଯ୍ୟ କରିଥିଲେ, କିନ୍ତୁ ଅର୍ଥ ମୋ ମତରେ ବିଶେଷ କିଛି ବାଧକ ନଥିଲା। ଅର୍ଥ ଯୋଗାଡ଼ ହୋଇଥିଲା ଆଉ ଯୋଗାଡ଼ ହୋଇପାରିଥାନ୍ତା, କିନ୍ତୁ ଜନ୍ମ ମୃତ୍ୟୁ ଏସବୁ ତ ଈଶ୍ୱରଙ୍କ ହାତରେ କଥା, କିଏ କେତେବେଳେ ଆସିବ, କିଏ କେତେବେଳେ ଯିବ, ତା ଅଲରେଡ଼ି ଇଟ୍ ଇଜ୍ ଡିସାଇଡ଼େଡ଼। ଏବଂ ସେ ରହିଲାନି, ଚାଲିଗଲା। ମୋ ମତରେ ଅର୍ଥ ବାଧକ ନଥିଲା, ତା'ର ଦେହର ଅବସ୍ଥା ଏତେ ଏମିତି ହୋଇଯାଇଥିଲା ସେ ଆଉ ଫେରିପାରିଲାନି। ସାର୍, ଆପଣ ଯେଭଳି କହୁଥିଲେ ଅଭିନୟ ଜଗତରେ ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ସବୁ ପ୍ରକାର ଅଭିନୟକୁ ସେ ନିଖୁଣ ଭାବରେ କରିପାରୁଥିଲେ, ଏବଂ ବ୍ୟକ୍ତିଗତ ଜୀବନରେ କିଭଳି ବ୍ୟକ୍ତିତ୍ୱ ଥିଲେ? ଦେଖନ୍ତୁ, ମୁଁ ତ ବ୍ୟକ୍ତିଗତ ଭାବରେ ମୋ ସହିତ ବହୁତ ଭଲ ସମ୍ପର୍କ ଥିଲା, କାହିଁକିନା ସେ ଯେତେବେଳେ ଇନିସିଆଲି ଆସିଲା ଅଭିନୟ କରିବାକୁ ଆମ ଚଳଚ୍ଚିତ୍ର, ଆମ ଧାରାବାହିକରେ ସେ ଅଭିନୟ କରୁଥିଲା। ଏକାଠି ଯେତେବେଳେ ଅଭିନୟ କରୁ, ସେ ତ ବଡ଼ମାନଙ୍କୁ ବହୁତ ସମ୍ମାନ କରେ ଏବଂ ଆଦର କରେ, ଆଉ ତେଣୁକରି ବ୍ୟକ୍ତିତ୍ୱ ହିସାବରେ ତ ମୁଁ ତ କହିବି ବହୁତ ଭଲ ପିଲା ଥିଲା, ଭଲ ମଣିଷଟିଏ ଥିଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ମ୍ୟାକ୍ସିମମ୍ ଟାଇମ୍ ଆମେ ତ କଟାଉଛୁ, ଯଦି ସେ ଭଲ ପିଲା ନ ହୋଇଥାନ୍ତା, ଭଲ କଳାକାର ନ ହୋଇଥାନ୍ତା, ତାହେଲେ ସବୁ ନିର୍ଦ୍ଦେଶ ପ୍ରଯୋଗକର ସେ କାହିଁ ପ୍ରଥମ ପସନ୍ଦ ହୋଇଥାନ୍ତା, ତାକୁ କାହିଁ ଡାକୁଥାନ୍ତେ? ସିଏ ଭଲ ଅଭିନୟ କରୁଥିଲା, ଭଲ ମଣିଷ ଥିଲା, ସହଯୋଗ କରୁଥିଲା, ଆସୁଥିଲା, ଯାଉଥିଲା, ସବୁ କାମ ଠିକ୍ ସେ କରୁଥିଲା, ଯେଉଁଥିପାଇଁ ସମସ୍ତେ ତାକୁ ଗ୍ରହଣ କରିଥିଲେ, ନେଉଥିଲେ, ଆଦର କରୁଥିଲେ। ତେଣୁକରି ବ୍ୟକ୍ତିଗତ ଜୀବନ ଉପରେ ମୁଁ କହିବି ଯେ ସେ ବହୁତ ଭଲ ପିଲା ଥିଲା, ମୋ ସହିତ ତା'ର ଏକ ବହୁତ ନିବିଡ଼ ସମ୍ପର୍କ ଥିଲା। ମୋତେ ଭାଇ ବୋଲି ଡାକେ, ଲେଙ୍କା ଭାଇ, ମୁଁ ବୟସରେ ତା'ଠୁ ବହୁତ ବଡ଼, କିନ୍ତୁ ଭାଇ ବୋଲି ଡାକେ, ଆଣ୍ଡ ଆମ ଭିତରେ ଗୋଟେ ପାରସ୍ପରିକ ସମ୍ପର୍କ ବହୁତ ଭଲ ଥିଲା, ଏଇନେ ବହୁତ ଭଲ ପିଲା ଥିଲା। ରାଜ୍ୟ ସରକାରଙ୍କ କଥା କହିବୁ, ତାଙ୍କୁ ତ ଆବେଦନ କରାଯାଇଥିଲା, ସେ କରିଥାନ୍ତେ, ଏବଂ ରାଜ୍ୟ ସରକାର ତ ଦେଖନ୍ତୁ, ତାଙ୍କର ବିଭିନ୍ନ ଚିନ୍ତା, ବିଭିନ୍ନ କାର୍ଯ୍ୟ, ସେ କେମିତି ଭାବରେ କାହାକୁ କ'ଣ ସାହାଯ୍ୟ କରିବେ, କେମିତି ଭାବରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିବା, ବହୁତ କଥା ଥିଲା। କିନ୍ତୁ ସରକାରୀ ଇଏରେ ମଧ୍ୟ ଆମର ବହୁତ ଲୋକ ଅଛନ୍ତି, କଳାକାରମାନେ ଅଛନ୍ତି, ଯେଉଁମାନଙ୍କ ସମ୍ପର୍କ ଅଛି, ସେମାନେ ଚେଷ୍ଟା କରୁଥିଲେ ସରକାରୀ ସାହାଯ୍ୟ ବି ମିଳିଥାନ୍ତା,